ସକାଳୁ ସକାଳୁ ବୋଉ କହିଲା ଶାଗଟିଏ ଭାଜେ ପଖାଳ ସହିତ ଖାଇବା। କାଲି ଯେହେତୁ ସମସ୍ତେ ଉପବାସ ଥିଲା ଆଜି ବି ମନ ହେଲା ପଖାଳକୁ ଶାଗ ଖାଇବାକୁ। ଆମ ବାରିପଟେ ଗୋଟେ ବଡ଼ ସଜନା ଗଛଟି ଅଛି, ସେଥିରେ କଅଁଳ କଅଁଳ ଶାଗ ହୋଇଥିଲା। ବୋଉ ସେଥିରୁ କିଛି ତୋଳି ଆଣିଥିଲା ଆଉ ଭାଜିବା ପାଇଁ ଦେଲା। ଆପଣମାନେ ତ ଜାଣିଛନ୍ତି କି ସଜନା ଶାଗରେ କେତେ ସବୁ ଭିଟାମିନ୍ସ ଅଛି। ତାପରେ ମୁଁ ଶାଗ ଭାଜିବା କାମରେ ଲାଗି ପଡ଼ିଲି। ଶାଗକୁ ଭଲସେ ଧୋଇକି ତାକୁ ପ୍ରଥମେ ଧୋଇ ନେଲି। ତାପରେ କଡ଼େଇ ବସିଲି, ତେଲ ପକେଇଲି, ସୋରିଷ ଫୁଟି ସାରିଲା ପରେ କଞ୍ଚା ଲଙ୍କା, ରସୁଣ, ପିଆଜ ପକେଇ ଭଲସେ ତାକୁ ଭାଜି ନେଲି। ପିଆଜ ଭାଜି ସାରିଲା ପରେ ସଜନା ଶାଗକୁ ପକେଇଲି, ଲୁଣ କିଛି ପକେଇ ଭଲସେ ଘଣ୍ଟା ଘଣ୍ଟି କରିଦେଲି। କିଛି ସମୟ ସିଝିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ ଆମର ଶାଗ ଭଜା ଏବେ ହେଇଗଲାଣି। ପଖାଳ କଂସାଏ ବାଢ଼ିବି ଆଉ ଶାଗ ଭଜା ସହିତ ସମସ୍ତେ ଖାଇବୁ। ପ୍ରାୟ ଟାଇମ୍ ଆମ ଘରେ ଶାଗକୁ ପଖାଳ ଭାତ ହେଇଥାଏ। ଆମ ବାରିପଟେ ଗୋଟେ ଗଛଟେ ଅଛି ତ ଆମେ ସବୁଦିନ ଶାଗ ତୋଳିକି ଆଣିଥାଉ। ଆଉ ସବୁଦିନ ଶାଗ ଖାଇଲେ କେତେ ଭଲ ଆପଣମାନେ ତ ଜାଣିଛନ୍ତି। ଆସନ୍ତୁ ଖାଇବା ଶାଗ ପଖାଳ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।